ହାଏ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ନାଁ ଅଙ୍କିତା, ମୋର ବୟସ 20 ବର୍ଷ, ଘର କେନ୍ଦ୍ରାପଡ଼ା। ଆମ ଘରେ ମୁଁ, ମୋ ବାପା, ମା ଆଉ ମୋ ବଡ ଭାଇ ରହୁ। ମୁଁ ବର୍ତ୍ତମାନ +3 ପଢୁଛି। ଦିନକର କଥା, ମୁଁ କଲେଜ ଯାଇଥିଲି। ସେଦିନ କଲେଜ ଛୁଟି ହେଲା ବେଳକୁ ହଠାତ୍ ପ୍ରବଳ ବର୍ଷା ହେବାକୁ ଲାଗିଲା। ସେଦିନ କଲେଜରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଛାଡ଼ିବା ଯାଏ ଅପେକ୍ଷା କଲି, କିନ୍ତୁ ବର୍ଷା କମିଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା, ତେଣୁ ମୋତେ ବାଧ୍ୟ ହୋଇ ଘରକୁ ଭିଜି ଭିଜି ଆସିବାକୁ ପଡ଼ିଲା। ମୁଁ ଭିଜି ଭିଜି ଆସି ଘରକୁ ପହଞ୍ଚିଲା ବେଳକୁ ରାତି 6ଟା ହୋଇଯାଇଥିଲା। ସେଦିନ ବର୍ଷା ହେଉଥିବାରୁ ଅଧିକ ଅନ୍ଧାର ହୋଇଯାଇଥିଲା। ମୁଁ ଆସି ଘରର କବାଟ ବାଡେଇଲି। ବଡ ଭାଇ ଆସି କବାଟ ଖୋଲିଲା। ଭାଇ କହିଲା, ଦିଦି, କଣ ତୁ ପୁରା ଭିଜି ଯାଇଛୁ? ହଁ, ମୁଁ ଆଜି ଛତା ନେବାକୁ ଭୁଲି ଯାଇଛି, ତେଣୁ ଭିଜି ଭିଜି ଆସିବାକୁ ପଡ଼ିଲା। ତାପରେ ବୋଉ ଆସି ଦେଖିଲା ମୁଁ ପୁରା ଭିଜି ଯାଇଛି। ମୋତେ ଜଲ୍ଦି ଡ୍ରେସ୍ ଚେଞ୍ଜ କରିବାକୁ କହିଲା। ମୁଁ ହଁ କହି ଡ୍ରେସ୍ ଚେଞ୍ଜ କରିବାକୁ ଗଲି। ତାପରେ ମୁଁ ମୋ ରୁମକୁ ଗଲି। ସେତେବେଳେ ଲାଇନ କଟିଗଲା, ଘର ପୁରା ଅନ୍ଧାର ହୋଇଗଲା। ମୁଁ ଗୋଟେ ମହମବତୀ ଜଳେଇ ଡ୍ରେସ୍ ଚେଞ୍ଜ କରିବା ପାଇଁ ବାଥରୁମକୁ ଗଲି ଆଉ ସବୁ ପ୍ୟାଣ୍ଟ, ସାର୍ଟ, ଚଡି, ବ୍ରାକୁ ଖୋଲିଦେଲି। ସେତିକି ବେଳେ ମହମବତୀଟି ଲିଭିଗଲା ଆଉ ସେହି ସମୟରେ ମୋର ମନେ ପଡ଼ିଲା ଯେ ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ଗାମୁଛା ଆଣିନି। ତାପରେ ମୁଁ ବାଥରୁମ କବାଟକୁ ଧୀରେ ଧୀରେ ଖୋଲିଲି, ଦେଖିଲି କେହି ଦେଖା ଯାଉନାହାନ୍ତି। ତାପରେ ମୁଁ ମୋ ରୁମକୁ ଆସିଲି ଗାମୁଛା ନେବା ପାଇଁ। ସେହି ସମୟରେ ହଠାତ୍ ଲାଇନ ଆସିଗଲା ଆଉ ଲାଇଟ୍ ସବୁ ଜଳି ଉଠିଲା। ସେତିକି ବେଳକୁ ମୋ ସାମ୍ନାରେ ମୋ ବଡ ଭାଇ ଗୋଟେ ମହମବତୀ ଧରି ଠିଆ ହୋଇଛି। ସେ ମୋ ବଡ ବଡ ଦୁଧ ଆଉ ବାଳରେ ଲୁକି ରହିଥିବା ବିଆକୁ ଚାହିଁ ରହିଛି। ସେଇଠୁ ମୁଁ କଣ କରିବି କିଛି ଜାଣିପାରିଲି ନାହିଁ। ମୁଁ ଗୋଟିଏ ହାତରେ ବିଆକୁ ଏବଂ ଆଉ ଗୋଟେ ହାତରେ ମୋ ଦୁଧକୁ ଲୁଚେଇ ଦେଲି। ଭାଇକୁ କହିଲି, ଯା ଏଇଠୁ। ତାପରେ ଭାଇ କହିଲା, ସୋରି ଦିଦି, ମୁଁ ଜାଣି ନଥିଲି ଅନ୍ଧାର ହୋଇଛି ବୋଲି। ମୁଁ ମହମବତୀ ଧରି ଆସିଥିଲି, ତୁ କିନ୍ତୁ ଏପରି ଅବସ୍ଥାରେ ଥିବୁ ଜାଣିନଥିଲି। ତାପରେ ମୁଁ ତାକୁ ଜଲ୍ଦି ଯା ଏଇଠୁ କହିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଥରୁମକୁ ଦୌଡ଼ି ପଳେଇଗଲି। ତାପରେ ମୁଁ ଗାଧୋଇ ସାରି ଭଲ ଡ୍ରେସ୍ ପିନ୍ଧି ରୋଷେଇ କରିବା ପାଇଁ ଗଲି। ମୋ ମାଙ୍କର ଦେହ ଖରାପ ଥିବାରୁ ମୁଁ ରୋଷେଇ କରୁଥାଏ। ରୋଷେଇ ଘରକୁ ଗଲି ରୋଷେଇ କରିବା ପାଇଁ, କିନ୍ତୁ ମୁଁ ମୋ ଭାଇ ସହ ନଜର ମିଳେଇ ପାରୁନଥିଲି। ମୋତେ କେମିତି କେମିତି ଗୋଟେ ଲାଗୁଥାଏ। କିଛି ସମୟ ପରେ ରୋଷେଇ ଘରକୁ ଆସି ମୋ ଭାଇ ମତେ ସରି କହିଲା। ମୁଁ କହିଲି, ଛାଡ ସେ କଥା, ବେଳେ ବେଳେ ଏମିତି ହୋଇଯାଏ। ଏବେ ଚାଲ ଆମେ ଦୁହେଁ ମିଶି ରୋଷେଇ କରିବା। ତାପରେ ଆମେ ଦୁହେଁ କଥାବାର୍ତ୍ତା ହୋଇ ରୋଷେଇ କରିବା ଆରମ୍ଭ କଲୁ। ରୋଷେଇ କରୁ କରୁ ହଠାତ୍ ଭାଇର ଦେହରେ ମୋ ଗାଣ୍ଡି ବାଜିଗଲା। ମୋ ଗାଣ୍ଡିରେ କଣ ଗୋଟେ ଫୁଡି ହୋଇଗଲା ଭଳି ଲାଗିଲା। ଦେଖିଲା ବେଳକୁ ଭାଇର ବାଣ୍ଡ ତା ପ୍ୟାଣ୍ଟ ଭିତରେ ଟେଙ୍ଗେଇ ହୋଇ ରହିଛି। ସେଇଟା ଦେଖି ମୁଁ ନ ଦେଖିଲା ପରି ହେଲି। କିଛି ସମୟ ପରେ ସେ ମୋ ଗାଣ୍ଡିରେ ତା ବାଣ୍ଡକୁ ଆଣି ମାଡ଼ କଲା। ମୁଁ କିଛି କହିଲି ନାହିଁ। ତାପରେ ଆମେ ଦୁହେଁ ରୋଷେଇ ସାରିଲୁ। ତାପରେ ଖାଇବା ପାଇଁ ବସିଲୁ। ତାପରେ ଭାଇ ଗୋଟେ କଥା କହିବା ପାଇଁ କହିଲା। ମୁଁ କହିଲି, ହଁ, କଣ କହୁଛୁ କହ। ଭାଇ କହିଲା, ଦିଦି, ତୁ ବହୁତ ସୁନ୍ଦର। ଆଜି ଯେତେବେଳେ ତୋତେ ବିନା ଡ୍ରେସରେ ଦେଖିଲି, ମୁଁ ଜାଣିଲି ଯେ ତୁ ବହୁତ ସୁନ୍ଦର। ତାପରେ ମୁଁ କହିଲି, ବେକାର କଥା ବନ୍ଦ କର ଆଉ ଭାତ ଖା। ତାପରେ ଆମେ ଦୁହେଁ ଖାଇ ପିଇ ସାରି ଟିଭି ଦେଖିଲୁ। ଟିକେ ସମୟ ଟିଭି ଦେଖି ଆମେ ଦୁହେଁ ରିମୋଟ ପାଇଁ ମାଡ଼ଧର ହେଲୁ। ମୁଁ ଓଡିଆ ସିରିଏଲ ଲଗେଇ ରିମୋଟକୁ ମୋ ଗାଣ୍ଡି ତଳେ ରଖି ବସି ପଡ଼ିଲି। କିଛି ସମୟ ପରେ ସେ ମୋ ଗାଣ୍ଡିରେ ତା ଦୁଇ ହାତକୁ ରଖି ତା ଆଡକୁ ଟାଣିନେଲା। ମୁଁ ଜୋରରେ ଯାଇ ତା ପାଖରେ ବାଡେଇ ହେଲି। ସେ ରିମୋଟ ନେଇଗଲା, କିନ୍ତୁ ମୋ ଗାଣ୍ଡିକୁ ଧରି ଚିପି ଚାଲୁଥିଲା। ତାପରେ ମୁଁ କହିଲି, ଭାଇ, ତୁ ଏ କଣ କରୁଛୁ? ଛାଡେ ମତେ। ତାପରେ ମୁଁ ତାକୁ କାନ୍ଧରେ ଚାବି ଦେଇ ଛଡେଇ ହୋଇ ପଳେଇଲା ବେଳକୁ ସେ ମୋ ଅଣ୍ଟାକୁ ପଛପଟୁ ଧରି ଖଟରେ ପକେଇଦେଲା। ତାପରେ ସେ ମୋ ପାଟିରେ ଗୋଟେ ରୁମାଲ ବାନ୍ଧିଦେଲା ଆଉ ମୋ ହାତ ଦୁଇଟାକୁ ଗୋଟେ ଗାମୁଛାରେ ବାନ୍ଧିଦେଲା। ମୁଁ କଣ କରିବି କିଛି ବି ଜାଣିପାରୁ ନଥିଲି। ତାପରେ ମୁଁ ତାଠାରୁ ଖସିବା ପାଇଁ ତାକୁ ଗୋଟେ ଗୋଇଠା ମାରିଲି। ମୋ ଗୋଡ ଯାଇ ତା ବାଣ୍ଡରେ ବାଜିଲା। ତା ବାଣ୍ଡରେ ମୋ ଗୋଡ ଜୋରରେ ବାଜିବାରୁ ସେ ମୋତେ ଛାଡିଦେଲା। ମୁଁ ଖସି ପଳେଇ ଆସିବା ବେଳକୁ ପୁଣି ସେ ମୋତେ ଟାଣି ନେଇ ଖଟରେ ପକେଇ ଦେଲା ଆଉ ମୋ ଉପରେ ମାଡ଼ି ବସିଲା। ମୋ ଦୁଧକୁ ଖାଲି ଚିପି ଚାଲିଲା। ତାପରେ ସେ ତା ପ୍ୟାଣ୍ଟକୁ ଖୋଲିଦେଲା ଆଉ ତା ବାଣ୍ଡକୁ ବାହାର କରିଦେଲା। ତାପରେ ସେ ତା ଗୋଟିଏ ହାତକୁ ମୋ ପ୍ୟାଣ୍ଟ ଭିତରେ ପୂରେଇ ମୋ ବିଆକୁ ସଲସଲ କଲା। ମୋ ପ୍ୟାଣ୍ଟକୁ ପୁରା ଖୋଲିଦେଇ ତା ବାଣ୍ଡର ମୁଣ୍ଡିକୁ ମୋ ବିଆରେ ପୂରେଇ ଦେଲା। ସେ ଜୋରରେ ଧକ୍କା ମାରି ଗେହିଲା ଯେ ବାଣ୍ଡ ଅଧା ଭିତରକୁ ପଶିଗଲା। ମୋର ତ ଜୀବନ ଚାଲିଗଲା ଭଳି ଲାଗିଲା। ତାପରେ ସେ ଆଉ ଗୋଟେ ଝଟକା ଦେଲା ଯେ ବାଣ୍ଡ ପୁରା ଭିତରକୁ ପଶିଗଲା। ମୁଁ ଯନ୍ତ୍ରଣାରେ ମରି ଗଲିଲ ମା ବୋଲି ଚିଲେଇ ହେଉଥାଏ। ଯନ୍ତ୍ରଣାରେ ମୋ ଆଖିରୁ ଆପେ ଆପେ ଲୁହ ବାହାରି ପଡ଼ିଲା ଆଉ ସେ ବାଣ୍ଡକୁ ମୋ ବିଆରେ ଜୋରରେ ଭିତର ବାହାର କରି ଗେହି ଚାଲୁଥିଲା। ତାପରେ ମୁଁ ଯନ୍ତ୍ରଣା ହେଉଥିବାରୁ ଅଚେତ ହୋଇଗଲି। ତାପରେ ସେ ପାଣି ଆଣି ମୋ ମୁହଁରେ ମାରିଲା, ମୁଁ ଉଠି ପଡ଼ିଲି। ତାପରେ ସେ ବାନ୍ଧିଥିବା ରୁମାଲ ଆଉ ଗାମୁଛାକୁ ଖୋଲିଦେଲା। ମୁଁ ତାକୁ ଏବେ ଶାନ୍ତିରେ ଗିହେ ବୋଲି କହିଲି। ତାପରେ ସେ ଖୁସି ହୋଇଗଲା ଆଉ ତାପରେ ସେ ତା ବାଣ୍ଡକୁ ଆଣି ମୋ ପାଟିରେ ପୂରେଇ ଦେଲା। ତାପରେ ମୁଁ ତା ବାଣ୍ଡକୁ ଧୀରେ ଧୀରେ ଚୋଷିବାକୁ ଲାଗିଲି। କିଛି ସମୟ ପରେ ସେ ମୋ ପାଟିରେ ବାଣ୍ଡକୁ ଜୋର ଜୋରରେ ଭିତର ବାହାର କରି ଗେହିବାକୁ ଲାଗିଲା। ତାପରେ ସେ ମୋ ବିଆକୁ ଚାଟି ଚାଟି ବିଆ ପୁରା ସଫା କରିଦେଲା। ତାପରେ ସେ ପୁଣି ମୋ ବିଆରେ ବାଣ୍ଡକୁ ପୂରେଇ ଜୋର ଜୋରରେ ଧକ୍କା ମାରି ଗେହିବାକୁ ଲାଗିଲା। ଏମିତି 15 ମିନିଟ ଗେହିବା ପରେ ତା ବାଣ୍ଡରୁ ବୀର୍ଯ୍ୟ ବାହାରି ପଡ଼ିଲା ଆଉ ବୀର୍ଯ୍ୟକୁ ମୋ ବିଆ ଉପରେ ଢାଳିଦେଲା ଆଉ ମୋ ଦୁଧକୁ ଚିପି ଚାଲୁଥିଲା। ଏମିତି ରାତି 1 ପର୍ଯ୍ୟନ୍ତ ଆମେ